ଆମେ ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ଦରକାର। ସେଥିପାଇଁ ମକ୍ ଡ୍ରିଲ୍ ବି ଡ୍ରିଲ୍ କରାଗଲା ଏବଂ ଅଫିସର ମାନଙ୍କର ବର୍ତ୍ତମାନ ଛୁଟି କ୍ୟାନସଲ ହେଉଛି, ଅର୍ଦ୍ଧ ସାମରିକ ବଳଙ୍କର ମଧ୍ୟ ଛୁଟି କ୍ୟାନସଲ ହେଉଛି। ତାର ଉଦ୍ଦେଶ୍ୟ ହେଉଛି ବହୁତ ବଡ଼ କିଛି ହବାର ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, କଳ୍ପନାଠୁ ବାହାରେ ମଧ୍ୟ ଆକ୍ସନ ନିଆଯିବ। ଅପରେସନ ସିନ୍ଦୁର ହେଲା, ସେଇଥିରେ ଆପଣ ସନ୍ତୁଷ୍ଟ ହେଇଯାଆନ୍ତୁ। ଇଏ ଇତିହାସ କହିବ କ'ଣ ହବ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସିଏ ସଠିକ ମାର୍ଗରେ ଆଉ ନେତୃତ୍ୱ ଦେଇ ଭାରତବର୍ଷକୁ ଠିକ ବାଟରେ ନେଉଛନ୍ତି। ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଯାହା କରିବେ ଠିକ କରିବେ। ଯେକୌଣସି ପ୍ରକାର ପରିସ୍ଥିତି ହେଲେ ଆମର ରାଜ୍ୟ ପ୍ରସ୍ତୁତ ଅଛି। ସବୁ ପ୍ରକାର ପରିସ୍ଥିତି ପାଇଁ କହିଲି ଆମେ ପ୍ରସ୍ତୁତ ଅଛୁ, ମାନେ ବୁଝିଯିବା ଦରକାର ଯେ ଆମେ ସବୁ ପ୍ରକାର ପ୍ରସ୍ତୁତିରେ ଆମେ ଆମ ସରକାର ଅଛି। ତଥାପି ୟାର ଫାଇଦା ନେଇକି କିଛି କଳା କିଛି ହବ ନାହିଁ। ଇଏ ମୋଦିଜୀ ଯୋଉ ପ୍ରକାର ନେତୃତ୍ୱ ନେଉଛନ୍ତି, ଯୋଉ ପ୍ରକାର ଆଉ ଆତ୍ମବିଶ୍ୱାସର ସହିତ କାମ କରୁଛନ୍ତି, ଆଉ ଆମର ସୈନ୍ୟ ଶକ୍ତିଙ୍କ ଉପରେ ଗର୍ବ କରିବା ଉଚିତ। ତାଙ୍କ ଉପରେ ମଧ୍ୟ ଆମେ ପୁରା ଗର୍ବିତ। ସେମାନେ ନିଶ୍ଚିତ ଭାବରେ ଆଉ ଭାରତବର୍ଷର ମଥା କେବେ ନୁଆଇଁ ଦେବେନି। ଯାହା ହବ ଠିକ ହବ। Let us wait. 99 ମସିହାରେ ଆମେ ଦେଖିଥିଲୁ ଯେ ବହୁତ କଳା ବଜାରୀ ବି ହେଇଥିଲା ଯୁଦ୍ଧ ପରିସ୍ଥିତିକୁ ନେଇ। ସେଥିପାଇଁ କହିଲି ପରା, ସରକାର ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି। ଖାଇବା ପିଇବା କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସମ୍ପୂର୍ଣ୍ଣ ମହଜୁଦ ଅଛି। ତେଲଠୁ ନେଇକି, ଲୁଣଠୁ ନେଇକିରି, ଡାଲିଠୁ ନେଇକିରି ଚାଉଳ ସବୁ ମହଜୁଦ ଅଛି, କିଛି ଅସୁବିଧା।